ଠେକୁଆ ଆଉ କଇଁଛ ଦୁହେଁ ସାଙ୍ଗ ଥିଲେ। ଠେକୁଆ ଜୋରରେ ଦୌଡ଼େ ବୋଲି ନିଜକୁ ଗର୍ବ ମନେକରେ। ଠେକୁଆ କଇଁଛକୁ କହିଲା, ତୁ ଛୋଟ ଜୀବ, ତୁ ମୋ ସାଥିରେ ଦୌଡ଼ି ପାରିବୁନି, ତୁ ମୋ ସାଙ୍ଗରେ ସାଙ୍ଗ ହବୁନି। କଇଁଛ କହିଲା, ଦୌଡ଼ ପ୍ରତିଯୋଗିତା ହବ, ଯିଏ ଜିତିବ ତାକୁ ବିଜୟ ଘୋଷିତ କରାଯିବ। ଠେକୁଆ କହିଲା, ହଉ ଠିକ୍ ଅଛି। ଠେକୁଆ ଓ କଇଁଛର ପ୍ରତିଯୋଗିତା ଲାଗିଲା। କଇଁଛ ଧୀରେ ଧୀରେ ଯାଉଥାଏ ଆଉ ଠେକୁଆ ଦୌଡ଼ି ପଳେଇ ଯାଉଥାଏ। ହଠାତ୍ ଠେକୁଆ କିଛି ଦୂର ଗଲା ପରେ ଦେଖିଲା କି କଇଁଛ ତା ପାଖରେ ଆସି ପହଞ୍ଚି ନାହିଁ। ଠେକୁଆ ଭାବିଲା, କଇଁଛ ମୋ ପାଖରେ ଆସି ପହଞ୍ଚୁ ପହଞ୍ଚୁ ଘଣ୍ଟାଏ ଲାଗିଯିବ, ତା ଭିତରେ ମୁଁ ଟିକିଏ ଶୋଇପଡ଼େ। ଏହା ଭାବିକି ଠେକୁଆ ଶୋଇପଡ଼ିଲା। ଠେକୁଆ ଶୋଉ ଶୋଉ ତା ଆଖି ଲାଗିଯାଇଛି ଆଉ କଇଁଛ ତାକୁ ପାସ୍ କରି ତାଠୁ ଆଗକୁ ପଳେଇଲା। ଆଉ କଇଁଛ ଆଗେ ପହଞ୍ଚିଗଲା। ଆଉ ଠେକୁଆ ଆସି ପଛରେ ପହଞ୍ଚିଲା। ଠେକୁଆ ଯେତେ ଜୋରରେ ଦୌଡ଼ୁଥିଲେ ମଧ୍ୟ ତାର ଅଳସୁଆ ଗୁଣ ଦୋଷୁ ସେ ହାରିଗଲା।